ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲଟ୍ରି ଫାର୍ମିଂ ଚ୍ୟାନେଲ୍ର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ସେଇ ପୁରୁଣା ଟପିକ୍ ହିଟ୍ ଷ୍ଟ୍ରୋକ୍ ଉପରେ। ଆଜିର ଟପିକ୍ କଥା ହେବା ପଛର କାରଣ ମୁଁ ଆପଣଙ୍କୁ ଟିକିଏ କ୍ଲିୟର୍ କରିଦିଏ। ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର ମେସେଜ୍ ମୋତେ ହ୍ୱାଟ୍ସଆପ୍ରେ ଆସୁଛି, ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ବି ଆସୁଛି। କ୍ୱେଶ୍ଚିନ୍ ଦେଖିଲା ପରେ ମୋତେ ବି ଖୁସି ଲାଗୁଛି, ଯାହା ହଉ ଆପଣମାନେ ମୋ ଭିଡ଼ିଓକୁ ଏତେ ସିରିୟସ୍ଲି ଦେଖୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ସବୁ ମେସେଜ୍ ମୋତେ ହ୍ୱାଟ୍ସଆପ୍ରେ ଆସୁଛି ତାକୁ ଯଦି ଆପଣ କମେଣ୍ଟ ବକ୍ସରେ, ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ହିଁ ପକାଇବେ, ଏହାଦ୍ୱାରା ଅନ୍ୟମାନେ ବି ସେସବୁ ଉପରେ ଜାଣିପାରିବେ। ସବୁଠୁ ସୁନ୍ଦର ଜିନିଷ ଆଉ ସବୁଠୁ ମଜାଦାର ଜିନିଷ ଏଇଟା ହେଲା ଯେ ଆପଣମାନେ କ୍ୱେଶ୍ଚିନ୍ କଲେ ଯେ, କ୍ୱେଶ୍ଚିନ୍ରେ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ଆପଣମାନେ ବହୁତ କମନ୍ କମନ୍ ଜିନିଷ ଉପରେ ଆଜି ଯାଏଁକେ ହୁଏତ ସେ ଦିଗରେ ଆମେ ଚିନ୍ତା କରୁନାହାନ୍ତି ଯେ ପ୍ରକୃତରେ ଏ ଜିନିଷ କ'ଣ, ଏ ବିଷୟରେ ଆମେ ଜାଣିବା ଦରକାର କି ନାହିଁ। ହୁଏତ ସେଇଟା କମ୍ପାନୀବାଲାଙ୍କ ଭୁଲ ହୋଇପାରେ, ହୁଏତ ଆମେ ବି ଆମର ବି ଲେଖୁନା ହୋଇପାରେ, ଆମେ ତା ଉପରେ ବିଶେଷ କରି ଧ୍ୟାନ କରୁନାହାନ୍ତି, ସର୍ଚ୍ଚ କରୁନାହାନ୍ତି, ଜାଣିନାହାନ୍ତି। ଆଜି ସେସବୁ ଜିନିଷ ଉପରେ କଥା ହେବା। ମୁଖ୍ୟ ଜିନିଷ କ'ଣ ନା, ପ୍ରକୃତରେ ଷ୍ଟ୍ରୋକ୍ କାହିଁକି ହେଉଛି ପ୍ରାୟ ଲୋକ ଏ ଜିନିଷ ଜାଣିନାହାନ୍ତି। ଖରା ହେଉଛି, କୁକୁଡ଼ା ମରୁଛି, ଲୋକ ଏତିକି ହିଁ ଜାଣିଛନ୍ତି। ୟା ପଛରେ ଗୋଟେ ବୈଜ୍ଞାନିକ ପଦ୍ଧତି ଅଛି, ଗୋଟେ କାରଣ ଅଛି, ଗୋଟେ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ଟା ଟିକିଏ ଆଗପଛ ହୋଇଯାଉଛି ବୋଲି କୁକୁଡ଼ାକୁ ଷ୍ଟ୍ରୋକ୍ ହେଉଛି। ଆମେ ଯଦି ସେ ସିଷ୍ଟମ୍ଟା ଜାଣିଦେଇପାରିବା, ଆମ କନସେପ୍ଟରେ ଯଦି ମାଇଣ୍ଡରେ ଯଦି ସେ କନସେପ୍ଟଟା ପଶିଗଲା, ତାହେଲେ ମୁଁ ଯେଉଁ ଜିନିଷ କହୁଛି ଆପଣମାନେ ତାକୁ ରିଲେଟ୍ କରିପାରିବେ, କେଦୁରୁ ଠିକ୍ କେଦୁରୁ ଭୁଲ ସବୁ ଜିନିଷ ଆପଣମାନେ ଜାଣିପାରିବେ। ସେମିତି କୌଣସି ଆମେ ରକେଟ୍ ସାଇନ୍ସ ଉପରେ କଥା ହେବନି, ଏକଦମ୍ ହାଲକା ଲାଇଟ୍ ୱେଟ୍ରେ କଥା ହେବି। ଚେଷ୍ଟା କରିବି ଯେଉଁ ସବୁ ଜିନିଷ ଗୁଡ଼ା ମୁଁ ଜାଣିଛି ତାକୁ ଆପଣମାନଙ୍କୁ ଆଗରେ ଠିକ୍ରେ ଉପସ୍ଥାପନ କରିବା ପାଇଁ ବୋଲି। ଚାଲନ୍ତୁ ବିଶେଷ କଥା ନ ହୋଇକିରି ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଟପିକ୍ ହେଲା ସମର ଷ୍ଟ୍ରୋକ୍ ଯେଉଁ ଆମର ହେଉଛି, ଖରାଦିନେ ଯେଉଁ କୁକୁଡ଼ାକୁ ଷ୍ଟ୍ରୋକ୍ ହେଉଛି, ତା ପଛରେ ମୁଖ୍ୟତଃ କାରଣ କ'ଣ। ମୁଖ୍ୟତଃ ତିନିଟା କାରଣ ଅଛି, ସେ ତିନିଟା କାରଣକୁ ଜଣେ ଯଦି ବୁଝିଯାଇପାରିଲା, ତାହେଲେ ଫାର୍ମସି ନିଜ ଆଡ଼ୁ ନିଜେ ବି ମ୍ୟାନେଜ୍ କରିଦେଇପାରିବ। ତିନିଟି ଯାକ ତରିକା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କାରଣଟି ହେଲା କନଭିକ୍ସନ୍, ଦ୍ୱିତୀୟ କାରଣଟି ହେଲା ରେଡିଏସନ୍, ତୃତୀୟ କାରଣଟି ହେଲା କଣ୍ଡକ୍ସନ୍। ଏ ତିନିଟି ଯାକ ଜିନିଷ ଉପରେ ଆମେ କଥା ହେବା। ଆକୁ ଆମେ ଓଡ଼ିଆ ଇଂଲିଶ ଦୁଇଟି ଯାକ ମିକ୍ସିଂରେ କଥା ହେବା ପାଇଁ ଚେଷ୍ଟା କରିବା। କନଭିକ୍ସନ୍, କନଭିକ୍ସନ୍ ମାନେ କ'ଣ, ଆର ଯେଉଁ ସାଇଣ୍ଟିଫିକାଲ ଟର୍ମଟା ବି ମୁଁ ଆପଣମାନଙ୍କୁ ତଳେ ଦେଇଦେଇଛି, ଆପଣ ତାକୁ ପଢ଼ିପାରିବେ। ମୁଁ ତାକୁ ଯଦି ଅତି ସରଳ ଭାଷାରେ ବୁଝାଇଦେବି, ଉତ୍ତାପ ଯଦି କୌଣସି ତରଳ ବା ଗ୍ୟାସ୍ରୁ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ ହୁଏ, ତାକୁ ଆମେ ଜେନେରାଲି କହୁଛନ୍ତି ଯେ ସଙ୍କଳନ ବା କନଭିକ୍ସନ୍। କେମିତି, ଏବେ ଦେଖନ୍ତୁ ଯେଉଁ ଟେମ୍ପରେଚର୍ ଫାର୍ମ ଭିତରେ ଯେଉଁ ଟେମ୍ପରେଚର୍ ଅଛି, ସେ ଟେମ୍ପରେଚର୍ ବି ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଉଛି, ଫାର୍ମ ବାହାରର ଟେମ୍ପରେଚର୍ ବି ଫାର୍ମ ଭିତରକୁ ଟ୍ରାନ୍ସଫର୍ ହେଉଛି। ଏ ଜିନିଷଟା ଉଦିଟା ଜିନିଷ ଆପଣଙ୍କୁ ଟିକିଏ କଣ୍ଟ୍ରାଭର୍ସି ଲାଗିପାରେ, ମୁଁ ଟିକିଏ କ୍ଲିୟର୍ କରିଦେଉଛି। ଧନ୍ୟଯାଉ, ଆପଣ ଫାର୍ମ ଭିତରେ ଏକଦମ୍ ଭଲ ଆଟମସ୍ଫିୟର୍ ତିଆରି କରିପାରିଲେ, ଫ୍ୟାନ୍ ଲଗାଇଲେ, କୁଲର୍ ଲଗାଇଲେ କଲେ, ଇଏ ଯେଉଁ ଥଣ୍ଡାଟା କ'ଣ ଫାର୍ମ ଭିତରେ ରହୁଛି କି, ସିଏ କ'ଣ ହେଉଛି ନା ଫାର୍ମ ବାହାରକୁ ପଳାଉଛି। ଯେତେବେଳେ ଆମ ଫାର୍ମ ଭିତର ଟେମ୍ପରେଚର୍ଟା ବାହାରକୁ ପଳାଉଛି, ତା'ମାନେ ଓବିଅସ୍ଲି ବାହାରେ ଯେଉଁ ଗରମ ଟେମ୍ପରେଚର୍ ଅଛି ସେଇଟା ଆମର ଫାର୍ମ ଭିତରକୁ ଆସିଲା। ଏ ଯେଉଁ ଟେମ୍ପରେଚର୍ ଗୋଟେ ଜାଗାରୁ ଗୋଟେ ଜାଗାକୁ ମୁଭ୍ ହେବାଟାକୁ ହିଁ କହୁଛନ୍ତି ସଙ୍କଳନ। ଏଇଟା ଇସି ଫାର୍ମ ହଉ, ନର୍ମାଲ୍ ଫାର୍ମ ହଉ, ଛୋଟ ଫାର୍ମ ହଉ, ବଡ଼ ଫାର୍ମ ହଉ, ସବୁ ଜାଗାରେ ଏ ଜିନିଷ ହେଉଛି। ଯେଉଁଟାକୁ ଆମେ ଯଦି ଖାଣ୍ଟି ଓଡ଼ିଆ ଭାଷାରେ କହିବାକୁ ବୋଲେ, ବାହାରର ଟେମ୍ପରେଚର୍ ଭିତରର ଟେମ୍ପରେଚର୍ ଭିତରେ ଭେରିଏସନ୍ ହେବାଟା, କେତେବେଳେ ବାହାରେ ଅଧିକ ଗରମ ଥାଉଛି, କେତେବେଳେ ଭିତରେ ଅଧିକ ଗରମ ଥାଉଛି। ଆପଣ ଶୀତ ଦିନେ ବି ଫାର୍ମରେ ପୁରା କଭର୍ କରିକି ବ୍ରୁଡ଼ିଂ ଲାଇଟ୍ ଫାଇଟ୍ ଲଗାଇଥିବେ, ଭିତର ଟେମ୍ପରେଚର୍ ଗରମ ଅଛି, ବାହାର ଟେମ୍ପରେଚର୍ କମ୍ ଅଛି। ଖରାଦିନେ ବାହାରେ ଆପଣ ଦେଖିବେ ଟେମ୍ପରେଚର୍ ବହୁତ ଅଧିକ ଥିବ, କିନ୍ତୁ ଭିତର ଟେମ୍ପରେଚର୍ କମ୍ ଥିବ। ତାକୁ ଯଦି ଆଉ ଟିକିଏ ଯଦି ଲାଇଟ୍ ୱାର୍ଡ଼ କରିଦେବା ମାନେ ଫିଲିଂ ଟେମ୍ପରେଚର୍ କୁହାଯିବ, ଆମେ ଯେଉଁ ଟେମ୍ପରେଚର୍ଟାକୁ ଅନୁଭବ କରୁଛନ୍ତି ସେଇଟା ଅଧିକ ହୋଇପାରେ କିମ୍ବା କମ୍ ହୋଇପାରେ। ଏଣ୍ଡ ଦ୍ୱିତୀୟ ଜିନିଷଟା ଉପରେ କଥା ହେବା ଆମେ ରେଡିଏସନ୍। ରେଡିଏସନ୍ ମାନେ କ'ଣ ହେଲା, ରେଡିଏସନ୍ ମାନେ କ'ଣ, ବିକିରଣ। ଆମେ ସମସ୍ତେ ଟିକେ ଟିକେ ରେଡିଏସନ୍ ବିଷୟରେ ଜାଣିଛନ୍ତି, ମୋବାଇଲର ରେଡିଏସନ୍, ଇଲେକ୍ଟ୍ରିକ୍ ପାୱାର ରେଡିଏସନ୍, ମ୍ୟାଗ୍ନେଟର ରେଡିଏସନ୍, ଏସବୁ ଶୁଣିଛନ୍ତି। ବିକିରଣ କ'ଣ ନା, କୌଣସି ବି ଜିନିଷ ଗୋଟେ ଜାଗାରୁ ବାହାରିକରି ସିଏ ତରଙ୍ଗ ମାଧ୍ୟମରେ କେତେ ଜାଗାକୁ ସ୍ପ୍ରେଡ୍ ହୋଇପାରୁଛି। ଏବେ ଯେମିତି ଗୋଟେ ଧ୍ୱନିର ଗୋଟେ ବିକିରଣ ଥାଉଛି, ଆମେ ଯଦି କୌଣସି ଗୋଟେ ଜିନିଷକୁ ଆବାଜ ବାଡ଼ଉଛନ୍ତି, ସେଇଥିରୁ ଗୋଟେ ତରଙ୍ଗ ବାହାରିକରି ସେ ଯାଉଛି। ଠିକ୍ ସେମିତିକା କୁକୁଡ଼ାକୁ ବି ଯେତେବେଳେ କୁକୁଡ଼ା ଦାନା ଖାଉଛି କିମ୍ବା ପାଣି ପିଉଛି, ଯାହା ବି ହେଉଛି, ତା ପେଟ ଭିତରେ, ତା ସରି ବଡ଼ି ଭିତରେ ଥିବା
ମେଟାବଲିଜମ୍ ସବୁ କେମିକାଲ ରିଆକ୍ସନ୍ କରୁଛୁ, ପ୍ରୋଟିନ୍ ଗୁଡ଼ାକ କେମିକାଲ ରିଆକ୍ସନ୍ କରୁଛୁ, ଫିଡ୍ ଯେଉଁ ଗଲା ପେଟ ଭିତରୁ ସିଏ ବି କେମିକାଲ ରିଆକ୍ସନ୍ କରୁଛି। ଇଏ ରିଆକ୍ସନ୍ କରିବା ଦ୍ୱାରା ଗୋଟେ ଟେମ୍ପରେଚର ବଡ଼ିରୁ ବି ରେଡିଏଟ୍ ହୁଏ, ବାହାରେ ଗୋଟେ ବିକରଣ ହୁଏ, ଦେହ ଭିତରେ ଯେଉଁ ଟେମ୍ପରେଚର ଥିବ ସେ ଟେମ୍ପରେଚରଟା ବାହାରକୁ ବାହାରେ, ସେଇଟାକୁ ଆମେ କ'ଣ କହୁଛନ୍ତି ନା ଟେମ୍ପରେଚର ରେଡିଏସନ୍। ଆମେ ଯେଉଁ ଚାଷ କରୁଛନ୍ତି କୁକୁଡ଼ା ଚାଷ, ତାକୁ କ'ଣ କହନ୍ତି ଆମର, ତାକୁ ଆମେ କହୁଛନ୍ତି ମାସ୍ ବ୍ରଏଲର ଫାର୍ମିଂ। ମାସ୍ ବ୍ରଏଲର ଫାର୍ମିଂ ଅର୍ଥ କ'ଣ ନା, ମାସ୍ ମାନେ ଗୋଟେ ଦୁଇଟା ନାହିଁ, ବହୁ ସଂଖ୍ୟାରେ ଗୋଟେ ଲିମିଟେଡ଼ ଜାଗାରେ ରଖିକିରି ତାକୁ ଆମେ ପ୍ରଡ଼କ୍ସନ୍ ବେସ୍ରେ ତା'ର ମାଂସକୁ ବଢ଼ଉଛନ୍ତି। ଯେତେବେଳେ ଆମେ ଲିମିଟେଡ଼ ଜାଗାରେ ବହୁତ ଗୁଡ଼ାଏ ବାର୍ଡ଼କୁ ରଖୁଛନ୍ତି, ସବୁ ବାର୍ଡ଼ଙ୍କ ବଡ଼ିରୁ କିଛି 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 ଟେମ୍ପରେଚର ବାହାରେ। ଯଦି ଆମର ଗୋଟେ ସାଇଟ୍ ଦେଖିବା ଆମେ 2000 ଛୁଆ ଅଛନ୍ତି, କୁକୁଡ଼ା ଅଛନ୍ତି, 2000 କୁକୁଡ଼ା ଦେହରୁ ଯଦି କିଛି ପଏଣ୍ଟ ସେଲସିୟସ୍ର ବି ହିଟ୍ ଜେନେରେଟ୍ ହୁଏ, ତାହେଲେ ଗୁଡ଼ନ 2000 କଲାସି କିଛି ଡିଗ୍ରୀ ସେଲସିୟସ୍ରେ ସେ ବଦଳିଯାଏ। ଯାହାଦ୍ୱାରା କ'ଣ ହୁଏ, ବେଳେବେଳେ ଆପଣ ଦେଖିଥିବେ ବାହାରରେ ଆପଣଙ୍କୁ ଏକଦମ ଫ୍ରେଶ୍ ଲାଗୁଥିବ, କିନ୍ତୁ ଫାର୍ମ ଭିତରକୁ ଯେଉଁ ଯାଇକରି ଆପଣ ଡିପ୍ ଲିଟର ପାଖରେ ବସି ପଡ଼ିବେ, ଦେଖିବେ ଆପଣ ଦେହରୁ ଝାଳ ବାହାରି ପଡ଼ୁଛି। ସେ ଯେଉଁ ଝାଳଟା ବାହାରୁଛି କେଉଁଠୁ ନା ବାର୍ଡ଼ ଦେହରୁ ଯେଉଁ ହିଟ୍ଟା ରେଡ଼ିଏସନ୍ ହେଉଛି, ସେ ରେଡ଼ିଏସନ୍ଟା ଅଟୋମେଟିକ୍ ଆଟ୍ମୋସ୍ଫିୟର୍ଟାକୁ ସିଏ ଗରମ କରିଦେଉଛି। ଆମେ ପ୍ରଥମ ଜିନିଷଟା ଦେଖିଲେ ଯେ ହିଟ୍ ଯେଉଁ ଗୋଟେ ଜାଗାରୁ ଗୋଟେ ଟ୍ରାନ୍ସଫର୍ ହୁଏ, ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହୁଏ, ମାନେ ବାହାରର ଟେମ୍ପରେଚର ଯେଉଁ ଫାର୍ମ ଭିତରକୁ ଆସେ ସିଏ ବି ଗୋଟେ ଗରମ ତିଆରି କରେ, ଆଣ୍ଡ କୁକୁଡ଼ା ନିଜସ୍ୱ ନିଜ ଦେହରୁ ଗୋଟେ ଟେମ୍ପରେଚର ରିଲିଜ୍ କରେ, ଗୋଟେ ହିଟ୍ ରିଲିଜ୍ କରେ, ସିଏ ବି ଫାର୍ମର ଟେମ୍ପରେଚର ବଢ଼େଇବାରେ ବହୁତ ମାତ୍ରାରେ ଦାୟୀ। ଆଣ୍ଡ ତିନି ନମ୍ବର ଆଉ ସବୁଠୁ ଜରୁରୀ ଜିନିଷ ହେଲା କଣ୍ଡକ୍ସନ୍। କଣ୍ଡକ୍ସନ୍ କ'ଣ? କଣ୍ଡକ୍ସନ୍ ହେଲା ହିଟ୍କୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ମୁଭମେଣ୍ଟ ନ କରିକିରି ସେଠି ଜମେଇକି ରଖିବାଟା। ଫର୍ ଏକ୍ଜାମ୍ପଲ୍, ଗୋଟେ ପାଇପ୍ ଥଣ୍ଡା ଅଛି କିମ୍ବା ନର୍ମାଲ୍ ଟେମ୍ପରେଚର ଅଛି, ଆପଣ ତାକୁ କିଛି ସମୟ ପାଇଁ ହୋଲ୍ଡ କରିକି ଧରିକି ରଖିଲେ, ସେ ଜାଗାଟା କ'ଣ ହେଉଛି କିଛି ସମୟ ପରେ ଗରମ ହୋଇଯାଉଛି। ଏଇଟା କ'ଣ ହେଲା ନା ଏନର୍ଜି ଯେଉଁ ଟେମ୍ପରେଚର, ତାକୁ ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ମୁଭମେଣ୍ଟ ହେବାକୁ ଦେଲେନି, ଗୋଟେ ଜାଗାରେ ହୋଲ୍ଡ କରି ରଖିଲେ, ସେଥିପାଇଁ ସେ ଜାଗାଟା ଆଇସୋଲେଟେଡ଼୍ ହୋଇକି ଟେମ୍ପରେଚର ବଢ଼ିଯାଉଛି। ଚାଲନ୍ତୁ ୟାକୁ ଆମ ଫାର୍ମକୁ ମତଲବ କ'ଣ ମୁଁ ଆପଣଙ୍କୁ କ୍ଲିୟର କରିଦିଏ। ପ୍ରାୟ 90% ଫାର୍ମ ଆମର ଡିପ୍ ଲିଟର ପ୍ରୋସିଜର୍ରେ ତିଆରି, ତଳ ସର୍ଫେସ୍ଟା ଆପଣ ମଡ୍ ମାଟି କିମ୍ବା ସିମେଣ୍ଟର କଂକ୍ରିଟ୍ ଅଛି, ତା ଉପରେ ଆମେ କ'ଣ ଦେଇଛନ୍ତି, କିଏ ସଡ଼ଷ୍ଟ ଦେଇଛି, କିଏ କୋକୋପିଡ଼ ଦେଇଛି, କିଏ ଆମର ପେଡ଼ି ଦେଇଛି ମାନେ ତସୁ ଦେଇଛି, ତସୁ ଦେଇକରି ଆମେ କ'ଣ କରୁଛୁ ନା ତଳୁ ଗୋଟେ ଲେୟର୍ କରିଛନ୍ତି, ଗୋଟେ ଆର୍ଟିଫିସିଆଲ୍ ଆମେ ଗୋଟେ ଲେୟାର୍ ତିଆରି କରିଦେଇଛନ୍ତି, ଯାହାଦ୍ୱାରା କି କୁକୁଡ଼ାର ୱେଟ୍ ଡାଇରେକ୍ଟ ସିମେଣ୍ଟ ସହିତ କିମ୍ବା ମାଟି ସହିତ କୁକୁଡ଼ାର ବଡ଼ିଟା ଆଟାଚ୍ ହେବନି ବୋଲି। କିନ୍ତୁ ଯେତେବେଳେ ଗୋଟେ କୁକୁଡ଼ା କିଛି ସମୟ ସେଠି ରେଗୁଲାର ବସିକି ରହୁଛି ଡିପ୍ ଲିଟର ଉପରେ, ସେ ଜାଗାଟା ଅଟୋମେଟିକ୍ ଗରମ ହୋଇଯାଉଛି। ଏଇଥିରେ କ'ଣ ହେଲା ନା ଆମେ ସେ ଏନର୍ଜି ଯେଉଁ ଟେମ୍ପରେଚର୍ଟା କୁଆଡ଼େ ଫ୍ଲୋ ହୋଇପାରିଲାନି। ଯେତେବେଳେ କୁକୁଡ଼ା ଗୋଟେ ଜାଗାରେ ହିଁ ବସିକି ରହିଲା ଆଉ ଟେମ୍ପରେଚର୍ ସେଇଟା ହାଇ ହେଲା, ସେ ଟେମ୍ପରେଚର୍ଟା କ'ଣ ହେଉଛି ଡାଇରେକ୍ଟ ସିଏ କୁକୁଡ଼ା ଦେହକୁ ଏଣ୍ଟ୍ରି କରୁଛି। ଏଇଟା ଆପଣମାନେ ଭଲକିରି ଫିଲ୍ କରିପାରିବେ, ନିଜ ଫାର୍ମକୁ ଯାଆନ୍ତୁ, ଦେଖିବେ ଯେଉଁ କୁକୁଡ଼ା କିଛି ସମୟ ବସିଥିବ ତା'ର ଯଦି ପେଟ ତଳରେ ଯଦି ହାତ ରଖିବେ ଆପଣ ଦେଖିବେ ସେ ଜାଗାଟା ଅଧିକ ଟେମ୍ପରେଚର। ଇଏ ଯେଉଁ ଏକ୍ସଟ୍ରା ଟେମ୍ପରେଚର୍ଟା ବି କ'ଣ କରୁଛି ନା ଆମ ଫାର୍ମର ଟେମ୍ପରେଚର୍ ବଢ଼ଉଛି, ପ୍ଲସ୍ ଇଏ ଡାଇରେକ୍ଟ ଏମିତିରେ ବି କୁକୁଡ଼ାର ଦେହର ଟେମ୍ପରେଚର୍ ବଢ଼େଇଲା। ଆମେ କଥା ହେଇଥିଲେ କ'ଣ 35 ଡିଗ୍ରୀରୁ ଅଧିକ ଯେମିତି କୁକୁଡ଼ାର ଟେମ୍ପରେଚର୍ ବଡ଼ିର ଟେମ୍ପରେଚର୍ କୁକୁଡ଼ାର ବଢ଼ିବ, କୁକୁଡ଼ାକୁ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଏ ତିନିଟା କାରଣ, ଗୋଟେ ବାହାରର ଆଟ୍ମୋସ୍ଫିୟର୍ ଆମର ଇନ୍ଭାଇରୋନମେଣ୍ଟକୁ କଣ୍ଟ୍ରୋଲ୍ କରୁଛି, ଗୋଟେ କୁକୁଡ଼ା ବଡ଼ିରୁ ଟେମ୍ପରେଚର୍ ରିଲିଜ୍ ହୁଏ ସିଏ ବି ଆମର ଏନ୍ଭାଇରୋନମେଣ୍ଟକୁ କଣ୍ଟ୍ରୋଲ୍ କରୁଛି, ଆଣ୍ଡ କୁକୁଡ଼ା ଯେଉଁ କିଛି ଜାଗାରେ ବସିଲା ପରେ ଯେଉଁ ଆଇସୋଲେଟେଡ଼୍ ହୋଇଯାଉଛି ଯେଉଁ ଟେମ୍ପରେଚର୍ ବାହାରୁଛି ସିଏ ବି ଆମ କୁକୁଡ଼ାର ଏନ୍ଭାଇରୋନମେଣ୍ଟକୁ କଣ୍ଟ୍ରୋଲ୍ କରୁଛି। ଏ ତିନିଟା ଫ୍ୟାକ୍ଟର୍କୁ ଆମେ କେମିତି କ'ଣ ମ୍ୟାନେଜ୍ କରିବା ସିଏ ରହିଲା ଟୋଟାଲି ଗଣିତ ରହୁଛି ତା ଉପରେ। ବାହାରର ଟେମ୍ପରେଚର୍କୁ ଆମେ କେମିତି ମେଣ୍ଟେନ୍ କରିବା ତା ପାଇଁ ବୋଲି କ'ଣ କହେ ନା ସୁପରଭାଇଜର୍ ଗୁଡ଼ାଏ ଆଇଡ଼ିଆ ଦିଏ, ଆମର ରୁଫ୍ ଉପରେ ଆମେ ପାଳ କିମ୍ବା ନଡ଼ା କିମ୍ବା ସବୁଜ ଡାଳ କିଛି ପକାଇବା, ସାଇଟ୍ରେ କଭର୍ କରାଇବା, ଆମର ଜୁଟ୍ କେନ୍ ଯେଉଁ ଝୋଟ ଅଖା କଭର୍ କରିକିରି ପାଣି ସ୍ପ୍ରେ କରାଇବା, ସ୍ପ୍ରିଙ୍କ୍ଲେୟର୍ ଚଲାଇବା, ତା ଦ୍ୱାରା ପାଣି ତଳକୁ ଝରିବ, ସେଇଥିରେ ବି ଆମର ବାହାର ଟେମ୍ପରେଚର୍ ଭିତର ଟେମ୍ପରେଚର୍ ଭିତରେ ଫରକ ଆସିବ। ଦେନ୍ ଆଉ କ'ଣ କ'ଣ ଆମକୁ ସୁପରଭାଇଜର୍ ଆଇଡ଼ିଆ ଦେ ନା ଫାର୍ମ ଭିତରେ ଆମେ ମୁଭମେଣ୍ଟ କରିବା, ଫାର୍ମରେ କୁଲର୍ କିମ୍ବା ଫ୍ୟାନ୍ ଲଗାଇବା, ଯଦି ଫ୍ୟାନ୍ କିମ୍ବା କୁଲର୍ ଲଗାଉଛନ୍ତି କ'ଣ ହେଉଛି ନା ଫ୍ୟାନ୍ ବୁଲିଲା ଯାକ ସିଏ ବାର୍ଡ଼ମାନଙ୍କ ଉପରେ ଗୋଟେ ଥଣ୍ଡା ପବନ ଯିବା ଆସିବା କରେ, ତାଙ୍କ ଟେମ୍ପରେଚର୍ ଡାଉନ୍ ରହେ।
ଫାର୍ମ ଭିତରେ ଆମେ ମୁଭମେଣ୍ଟ କଲେ କ'ଣ ହେବ ନା କୁକୁଡ଼ାମାନେ ଉଠିକିରି କିଛି ବାଟ ଚାଲନ୍ତି, ଏହାଦ୍ୱାରା ଯେଉଁ ଜାଗାରେ ସିଏ ଟେମ୍ପରେଚର୍ ଯେଉଁ ଲିଟରରୁ ଯେଉଁ ଟେମ୍ପରେଚର୍ଟା ତାଙ୍କୁ ବଢ଼ିକି ଯାଏ କୁକୁଡ଼ା ଡେଣା ବାଡ଼େଇବା ଦ୍ୱାରା ସେ ଟେମ୍ପରେଚର୍ କିଛି ମାତ୍ରାରେ ରିଲାକ୍ସ ହେଇଯାଏ। ବେଳେବେଳେ ଫାର୍ମ ଭିତରେ ଆମେ ୱାଟର୍ ସ୍ପ୍ରେ କରୁଛନ୍ତି, କାହିଁକି ସ୍ପ୍ରେ କରୁଛନ୍ତି, କାହିଁକିନା କୁକୁଡ଼ାର ଯେଉଁ ବଡ଼ିରୁ ଟେମ୍ପରେଚର୍ ରେଡ଼ିଏସନ୍ ହେଉଛି ସେ ରେଡ଼ିଏସନ୍ଟାକୁ କଣ୍ଟ୍ରୋଲ୍ କରିବା ପାଇଁ ବୋଲି। କୁକୁଡ଼ାର ବଡ଼ିରୁ ଗରମ ବାହାରୁଛି, ଯଦି କୁକୁଡ଼ାଟାକୁ ଆମେ ଥଣ୍ଡା କରିଦେବା ସେ ଟେମ୍ପରେଚର୍ ବହୁତ ମାତ୍ରାରେ କମିଯିବ। ଯେଉଁ ଏକ୍ସଟ୍ରିମଲି କୁକୁଡ଼ାର ବଡ଼ିର ଟେମ୍ପରେଚର୍ ହଠାତ୍ ବଢ଼ି ବଢ଼ି ଯାଉଛି, ଆମେ ସ୍ପ୍ରେ କରିବା ଦ୍ୱାରା କ'ଣ ହେଉଛି ନା ସିଏ ଡାଉନ୍ ହେଇଯାଉଛି। ଯେଉଁମାନେ ବଡ଼ ଫାର୍ମ କିମ୍ବା ଯେଉଁମାନଙ୍କର ଫାର୍ମରେ ସୁବିଧା ଅଛି ସେମାନେ ସ୍ପ୍ରେ ଜାଗାରେ ସ୍ପ୍ରିଙ୍କ୍ଲର୍ ୟୁଜ୍ କରନ୍ତି, ସରି ଫଗର୍ ୟୁଜ୍ କରନ୍ତି। ଫଗର୍ କ'ଣ କରେ ନା ପାଣିଟାକୁ ଏକଦମ ମାଇକ୍ରୋ ପାର୍ଟିକେଲ୍ରେ ବ୍ଲାଷ୍ଟ କରିଦିଏ, ଏକଦମ କୁହୁଡ଼ି ପରିକା ହେଇଯାଏ, ସିଏ ଧୀରେ ଧୀରେ କାକର ପଡ଼ିଲା ପରି କୁକୁଡ଼ାମାନଙ୍କ ଦେହରେ ପଡ଼ିବ, ତାଦ୍ୱାରା ବି ଟେମ୍ପରେଚର୍ ମେଣ୍ଟେନ୍ ହେବ। ଦେଖନ୍ତୁ ଇଏ ଅତି ସାଧାରଣ ଜିନିଷ, ଯିଏ ବି ବୁଝିପାରିବ ଏ ଜିନିଷଟା ଯଦି ଆପଣ ବୁଝିଯିବେ ସେଇ ହିସାବରେ ଆମେ ଗଲାକାଲି କଥା ହେଇଥିଲେ ମେଡ଼ିସିନ୍ ଦ୍ୱାରା କେମିତି ମ୍ୟାନେଜ୍ କରିହେବ, ମେଡ଼ିସିନ୍ କ'ଣ କ'ଣ ପ୍ରଭାବ ପକାଇବ ଆପଣ ଜାଣିପାରିବେ। ତା ଆଗରୁ ଆମେ କଥା ହେଇଥିଲେ ଯେ ଆମ ଘରୋଇ ଉପଚାରରେ କୁକୁଡ଼ାର ହିଟ୍ ଷ୍ଟ୍ରୋକ୍ କେମିତି କଣ୍ଟ୍ରୋଲ୍ କରିପାରିବା, ସେ ଉପରେ ଆପଣ ଆପଣ ଯଦି ପ୍ରକୃତ ଜିନିଷଟା କ'ଣ ଜାଣିଦେଇପାରିଲେ ଗୋଟେ ଗୋଟେ ଜିନିଷକୁ ରିଲେଟ୍ କରିପାରିବେ। ଆମେ ଯେଉଁ ତିନିଟି ଜାଗା ତରିକା ଦେଖିଲେ ଯେ ବାହାରର ଟେମ୍ପରେଚର୍ କେମିତି ଆମର ଫାର୍ମର ଏନ୍ଭାରମେଣ୍ଟକୁ କଣ୍ଟ୍ରୋଲ୍ କରେ, ରେଡ଼ିଏସନ୍ କେମିତି କରେ, ଆଣ୍ଡ ଲିଟର କେମିତି ହିଟ୍କୁ କନ୍ଭର୍ଟ କରେ ଆଉ ଗୋଟେ ଫର୍ମକୁ, ସେସବୁ ଦେଖିଲେ ଏ ତିନିଟି ଯାକ ଟପିକ୍ ଉପରେ ମୁଁ ଆପଣଙ୍କ ସହିତ କଥା ହେବା ବିଷୟରେ ଗୋଟେ ବହୁତ ବଡ଼ ଜିନିଷ ଅଛି। ଆମେ ସବୁଠୁ ଜରୁରୀ ଜିନିଷ ଉପରେ କଥା ହେବା, ଏସବୁ କାହିଁକି ଜରୁରୀ, ଜରୁରୀ କାରଣ ଯେଉଁ ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍, ଆମେ ତଳ ଦିନେ ବି କଥା ହେଇଥିଲେ ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍, ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍ କ'ଣ ନା ବାଷ୍ପୀୟ ଶୀତଳୀକରଣ। କୁକୁଡ଼ା ଯେତେବେଳେ ବାହାର ଟେମ୍ପରେଚର୍ ଆଉ ଭିତର ଟେମ୍ପରେଚର୍ ଭିତରେ ସେ ସେଟ୍ କରିପାରେନି ବଡ଼ିକୁ, ସେ ସମୟରେ କ'ଣ କରେ ନା କୁକୁଡ଼ା ଜୋର ଜୋରରେ ନିଶ୍ୱାସ ନେବା ଆରମ୍ଭ କରେ, ଯାହାକୁ କହନ୍ତି ଆମେ ଅବ୍ନର୍ମାଲ୍ ବ୍ରିଦିଂ, ଯେଉଁଟାକି ଆମେ ତଳ ଭିଡ଼ିଓରେ କଥା ହେଲେ ଗୋଟେ ମିନିଟ୍ରେ 25 ଥର ସେଟା ହେଲା ନର୍ମାଲ୍ ବ୍ରିଦିଂ। ଅବ୍ନର୍ମାଲ୍ ବ୍ରିଦିଂରେ କୁକୁଡ଼ା ସେଇଟା 278 ଥର ଯାଇକି ପଳାଏ, 25 ଥରରୁ 278 ଥର ଇକ୍ୱାଲ୍ ଟୁ ପାଖାପାଖି 11 ଗୁଣାରୁ ଅଧିକ ହେଇଗଲା, ତା'ମାନେ ତା ଭିତର ସିଷ୍ଟମ୍ ସବୁ ବହୁତ ସ୍ପିଡ଼୍ରେ ଚାଲେ ଚାଲେ। ଇଏ ସିଷ୍ଟମ୍ ଯେଉଁ ଚାଲେ ସିଷ୍ଟମ୍ଟାକୁ ହିଁ କହନ୍ତି ଇଭାପୋରେଟେଡ଼୍ କୁଲିଂ। ଇଭାପୋରେଟେଡ଼୍ କୁଲିଂ କ'ଣ ତାକୁ ଟିକିଏ ଆମେ ଦୁଇଟା ଏକ୍ଜାମ୍ପଲ୍ରେ ବୁଝିଯିବା। ଆମେ ସମସ୍ତେ ଏସି ଦେଖିଛନ୍ତି, ଏସି କ'ଣ, ଏସିରେ କାମ କେମିତି ହୁଏ ନା ଏସିରେ ଗୋଟେ ଆଉଟର୍ ଡିଭାଇସ୍ ଗୋଟେ ଥାଏ, ଗୋଟେ ଇନସାଇଡ଼୍ ଗୋଟେ ବ୍ଲୋର୍ ଥାଏ। ଆଉଟର୍ ଡିଭାଇସ୍ କ'ଣ କରେ ନା ବହୁତ ଅଧିକ ମାତ୍ରାରେ ପବନକୁ ଭିତରକୁ ଟାଣେ, ଟାଣିକି ସରୁ ସରୁ ପାଇପ୍ ଭିତରେ ସେ ତାକୁ ପ୍ରେସର୍ରେ ଭର୍ତ୍ତି କରିଦିଏ। ଏୟାର୍କୁ ଯେତେବେଳେ ଗୋଟେ କମ୍ ଜାଗାରେ ପ୍ରେସର୍ରେ ରଖା ହେବ ସିଏ ଅଟୋମେଟିକ୍ ଥଣ୍ଡା ହେବା ଆରମ୍ଭ କରିବ, ଯାହାକୁ କହନ୍ତି କମ୍ପ୍ରେସ୍ଡ ଏୟାର୍। କମ୍ପ୍ରେସ୍ଡ ଏୟାର୍ କ'ଣ ହୋଇଯାଏ, ଥଣ୍ଡା ହୋଇଯାଏ, ସେଇଟାକୁ କିଛି ମିଡ଼ିଆ ଦ୍ୱାରା ବାହାର କରିକିରି ଯେତେବେଳେ ବାହାରକୁ ଫିଙ୍ଗା ହେଉଛି କୁଲର୍ରେ, ଆମକୁ ଥଣ୍ଡା ଥଣ୍ଡା ଶୀତଳ ହାୱା ଆସୁଛି। ଇଏ ହେଲା ଇଭାପୋରେଟେଡ଼୍ କୁଲିଂର ଗୋଟେ ମାଧ୍ୟମ। ଆଉ ଗୋଟେ ମାଧ୍ୟମ ହେଲା ଆମ ଘରେ ଯେଉଁ କୁଲର୍ ୟୁଜ୍ ହେଉଛି, କୁଲର୍ କ'ଣ, କୁଲର୍ରେ ଏଇଟାକୁ କେଉଁଠି ବି ଆମେ କମ୍ପ୍ରେସ୍ କରିପାରୁନାହାନ୍ତି। ତାକୁ କ'ଣ କରାହେଉଛି ନା ପାଣି ଆମର ଗୋଟେ ପଟୁ ଝରୁଥିବ କିମ୍ବା ଓଦାର ସେ ଯେଉଁ ସବାଇ ଘାସ ହଉ କିମ୍ବା ଆମର କପଡ଼ା ହଉ ଥିବ, ତା ଭିତର ଦେଇକିରି ପବନଟାକୁ ଟାଣିକିରି କାଢ଼ିଦିଏ। କାଢ଼ିଲେ କ'ଣ ହୁଏ ନା ଟେମ୍ପରେଚର୍ ଗୋଟେ ଭେରିଏସନ୍ ହେଇଯାଏ, ଗରମ ପବନ ଆସିଲା ଏଠି ପାଣିର ସଂସ୍ପର୍ଶ ହେଲା ପୁଣି ଏଇଠୁ ଥଣ୍ଡା ହେଇକିରି ବାହାରିଲା। ଇଏ ହେଲା ଦୁଇ ପ୍ରକାର ମିଡ଼ିଆ ଆମେ ପବନକୁ ଥଣ୍ଡା କରିବାର। ଠିକ୍ ସେମିତିଆ କୁକୁଡ଼ା ତା'ର ବାହାର ଟେମ୍ପରେଚର୍ ଭିତରକୁ ଟେମ୍ପରେଚର୍ ୟୁଜ୍ କରିବାକୁ ଏ ଦୁଇଟା ଯାକ ମାଧ୍ୟମକୁ କମ୍ବାଇଣ୍ଡ ୟୁଜ୍ କରେ, ଗୋଟେ ମାଧ୍ୟମ ନାହିଁ। ଦୁଇଟା ଯାକ ମାଧ୍ୟମ କ'ଣ ନା କୁକୁଡ଼ା ବହୁତ ଜୋର ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ତା'ର ଯେଉଁ ସ୍କିନ୍ରେ ଯେଉଁ ସବୁ ବ୍ଲଡ୍ ଭେସଲ୍ସ ଥିବ ସେସବୁ ପ୍ରେସର୍ ହେଇଯାଏ, କାହିଁକିନା ଜୋର ଜୋରରେ ନିଶ୍ୱାସ ନେଲା ମାନେ ନିଶ୍ୱାସ ଛାଡ଼ିବ, ନିଶ୍ୱାସ ନେଲା ମାନେ ଛାଡ଼ିବ, ଏଇଟା କମ୍ପ୍ରେସ୍ ହେଲା, କମ୍ପ୍ରେସ୍ ହେଇକିରି କ'ଣ ହୁଏ ନା ବ୍ଲଡ଼୍ ଗୁଡ଼ାକ ଥଣ୍ଡା ହେବା ଆରମ୍ଭ କରେ, ବାହାର ଟେମ୍ପରେଚର୍କୁ ବ୍ଲଡ୍ ରିସିଭ୍ କଲା ଇଭାପୋରେଟିଂ ସିଷ୍ଟମ୍ରେ ସେ ତାକୁ ଥଣ୍ଡା କଲା। ଇଏ ହେଲା ସ୍କିନ୍ ଉପରେ ତା'ର ପ୍ରଭାବ, ଯେଉଁଟା ଏସି ମଡ଼େଲ୍ରେ କାମ କରୁଛି। ଆଣ୍ଡ କୁଲର୍ ମଡ଼େଲ୍ରେ କ'ଣ କାମ କରୁଛି, ଏ ଯେଉଁ ପବନ ଭିତରକୁ ଯିବା ଆସିବା ଯିବା ଆସିବା ଏତେ ସିରିୟସ୍ଲି ସିଏ କରେ, ୟାଦ୍ୱାରା କ'ଣ ହୁଏ ନା ଭିତରେ ଯେଉଁ ଲିଭର୍ ଷ୍ଟୋମାକ୍ କିଡ଼ନି ଏସବୁ ଯେଉଁ ପାର୍ଟ ବାରମ୍ବାର ଏୟାର୍ କଣ୍ଟାକ୍ଟରେ ଆସିକିରି ସେ ସେମାନେ ବି ତାଙ୍କର ଇଣ୍ଟର୍ନାଲ୍ ଯେଉଁ ହିଟ୍କୁ କଣ୍ଟ୍ରୋଲ୍ କରନ୍ତି। ଏ ଦୁଇଟା ଯାକର କମ୍ବାଇନ୍ ସିଷ୍ଟମ୍ ଗୋଟେ ଛୋଟ ପ୍ରାଣୀ କୁକୁଡ଼ା ଦେହରେ ହୁଏ। ଏ ଯେଉଁ ରେପିଡ଼୍ ବହୁତ ସ୍ପିଡ଼୍ରେ ଯେଉଁ ଏ କାମଟା ହୁଏ ୟାଦ୍ୱାରା କ'ଣ ହୁଏ ନା କୁକୁଡ଼ା ସବୁ ଗୁଡ଼ାକ ଅଙ୍ଗ ପ୍ରତ୍ୟଙ୍ଗ ତା'ର ହାଲିଆ ହେଇଯାଆନ୍ତି, ଗୁଡ଼ାଏ ଏନର୍ଜି ତା'ର ଲସ୍ ହେଇଯାଏ। ଏନର୍ଜି ଲସ୍ ହେବା ସହିତ କୁକୁଡ଼ାର ଇମ୍ୟୁନିଟି ସିଷ୍ଟମ୍ ବି କମି କମି ଆସେ,
ଯେତେବେଳେ ଇମ୍ୟୁନିଟି ସିଷ୍ଟମ୍ ଗୋଟେ ଲେଭେଲ୍ରୁ ତଳକୁ ହେଇଯାଏ, କୁକୁଡ଼ା ସେ ସମୟରେ ଅନକନସିଅସ୍ ହେଇଯାଏ, ବେହ ସରିଲା ପରେ ହେଇଯିବ, ତାକୁ ଗୋଟେ ଜାଗାରେ ବସେଇଲେ ବି ସେ ଢଳି ପଡ଼ୁଥିବ, ବାଡ଼ ନିଜକୁ ସମ୍ଭାଳି ପାରିନି, ତା'ର ବେଳେବେଳେ ହାର୍ଟ ବିଟ୍ ବଢ଼ିଯାଏ, ହାର୍ଟ ଆଟାକ୍ ହେଇକିରି ଗୋଡ଼ ଉପରକୁ କରି ଛଟପଟ ହେଇକିରି ମରିଯାଏ। ବେଳେବେଳେ କ'ଣ ହୁଏ ନା ଅଧିକ ଆମୋନିଆ ଗ୍ୟାସ୍ ଯୋଗୁଁ ବାଡ଼ ଏମିତି ଢୋଳେଇ ଢୋଳେଇ ମୁଣ୍ଡ ତଳକୁ କରି ଯେମିତି ସେମିତି ବସିଲା ପରେ ଆପଣଙ୍କୁ ଲାଗୁଥିବ ସେ ସେଇଟା ମରିଯାଇଥିବ। ଏସବୁ ପ୍ରୋବ୍ଲେମ୍ କେଉଁଠି ହୁଏ ନା ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍ର ଏସବୁ ସାଇଡ୍ ଇଫେକ୍ଟ। ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍ କୁକୁଡ଼ାକୁ କେତେବେଳେ ଦରକାର ପଡ଼ୁଛି, ଯେତେବେଳେ ନେଚୁରାଲି ତା'ର ଟେମ୍ପରେଚର୍ ମେଣ୍ଟେନ୍ ହେଇପାରୁନି। ଏଇ ଯେଉଁ ଆମକୁ କମ୍ପାନୀ ସୁପରଭାଇଜର୍ ଆସିକି କହୁଛି, ଆଜ୍ଞା ସାଇଡ୍ କଭର୍ କରନ୍ତୁ, ଉପରେ ନଡ଼ା ରଖନ୍ତୁ, ପାଣି ସ୍ପ୍ରେ କରନ୍ତୁ, ଫ୍ୟାନ୍ ଲଗାନ୍ତୁ, କୁଲର୍ ଦିଅନ୍ତୁ, ଥଣ୍ଡା ପାଣି ଦିଅନ୍ତୁ, ଆମେ ଏସବୁ ଜିନିଷକୁ ସିରିୟସ୍ଲି ନେଇପାରୁନାହାନ୍ତି, କିମ୍ବା ଏକ୍ଜାକ୍ଟଲି କେମିତି କରିବା ଆମେ ଜାଣିପାରୁନାହାନ୍ତି। କାହିଁକି ଜାଣିପାରୁନାହାନ୍ତି, କାହିଁକିନା ଏସବୁ ଜିନିଷର ରିକ୍ୱାୟାରମେଣ୍ଟ କାହିଁକି ଅଛି, ଏ ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍ କ'ଣ, ଆମେ ଯେହେତୁ ଏଇଟା ଭଲକି ଜାଣିନାହାନ୍ତି, ଆମକୁ ସେସବୁ ଜିନିଷ କରିବାରେ ଭୁଲ ଆସୁଛି। ସୁପରଭାଇଜର୍ କହିଛି ପର ସାଇଡ଼୍ରେ ପାଲ ବାନ୍ଧିବା ପାଇଁ, ଗ୍ରେନେଡ୍ ବାନ୍ଧିବା ପାଇଁ, କିନ୍ତୁ କାହିଁକି ବାନ୍ଧିବି ସେଇଟା ମୁଁ ଜାଣିନି, କେତିକି ଲମ୍ବାରେ ବାନ୍ଧିବି ସେଇଟା ପାଇଁ ମୁଁ ସିରିୟସ୍ ନାହିଁ। ଆପଣମାନେ ଏ ଜିନିଷ ବୁଝନ୍ତୁ, ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍ରେ ଆର୍ଟିଫିସିଆଲି କୁକୁଡ଼ା ତା ବଡ଼ିକୁ ବାହାର ଟେମ୍ପରେଚର୍ଠୁ କମ୍ କରିବାକୁ ଚେଷ୍ଟା କରେ। ଯଦି ଆମେ କୌଣସି ଉପାୟରେ ବାହାର ଟେମ୍ପରେଚର୍ ଆଉ ଫାର୍ମ ଭିତର ଟେମ୍ପରେଚର୍ ଭିତରେ ତାରତମ୍ୟ କରିଦେଇପାରିଲେ, ଫାର୍ମ ଭିତର ଟେମ୍ପରେଚର୍କୁ କମ୍ କରିଦେଇପାରିଲେ, ତାହେଲେ କୁକୁଡ଼ାକୁ ଅବନର୍ମାଲ୍ ବ୍ରିଦିଂ ବା ଆମର ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍ ତା ବଡ଼ିରେ ଆକ୍ଟିଭ୍ କରିବାକୁ ପଡ଼ିବନି, ଏହାଦ୍ୱାରା କୁକୁଡ଼ା ମୋର୍ଟାଲିଟି ହେବନି। ଆମେ ଯେଉଁ ଲାଷ୍ଟ ଭିଡ଼ିଓରେ ବି କଥା ହେଇଛନ୍ତି, ମେଡିସିନ୍ ଦ୍ୱାରା ଆମେ ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍କୁ ଇଫେକ୍ଟ କରିପାରିବା, ସେଇଥିରେ କ'ଣ ହୁଏ, ଆମେ କିଛି ଏନର୍ଜି ପ୍ରୋଟିନ୍ କିଛି ଏମିତି କିଛି ତତ୍ତ୍ୱ ତା ଭିତରକୁ ଦେଇଦେଉଛନ୍ତି ଯେଉଁଟାକି କୁକୁଡ଼ାକୁ ଇମ୍ୟୁନିଟି ଦେଉଛି, ଆମକୁ କୁକୁଡ଼ାକୁ ଇନ୍ଷ୍ଟାଣ୍ଟ ଏନର୍ଜି ଦେଉଛି, ବାହାର ଟେମ୍ପରେଚର୍ ଭିତର ଟେମ୍ପରେଚର୍ କଣ୍ଟ୍ରୋଲ୍ କରିବାରେ ସାହାଯ୍ୟ କରୁଛି, ତା'ର ବ୍ଲଡ଼୍ ଭେସଲ ଗୁଡ଼ାକୁ ବେଶୀରୁ ବେଶୀ ଫୁଲିବାକୁ ଦେଉନି। ଏସବୁ ଜିନିଷ ଆପଣ ବି ଧୀରେ ଧୀରେ ଜାଣିଯିବେ। ଆମେ ଗୋଟେ ଗୋଟେ ଟପିକ୍ ଉପରେ କଥା ହେବା, ଗୋଟେ ଥର ଏ ସବୁଯାକ ଟପିକ୍ରେ କଥା ହେଲେ ବି ଆପଣମାନଙ୍କୁ ହୁଏତ ବୁଝାପଡ଼ିବ। ଚାଲନ୍ତୁ ଏହାର ସଲ୍ୟୁସନ୍ କ'ଣ, ଏହା ବିଷୟରେ ଆମେ ପୁଣି ତିନିଟା ଷ୍ଟେପ୍ରେ କଥା ହେଇଯିବା। ପ୍ରଥମ ଷ୍ଟେପ୍ ହେଲା ଯେ ଆମକୁ କଣ୍ଡକ୍ସନ୍ ଦରକାର। କଣ୍ଡକ୍ସନ୍ ପାଇଁ ବୋଲି ଆମକୁ କ'ଣ କରିବାକୁ ପଡ଼ିବ ନା, କୁକୁଡ଼ାକୁ ଡିପ୍ ଲିଟର୍ ଉପରୁ ବାରମ୍ବାର ଉଠାଇବାକୁ ପଡ଼ିବ। ତା ପାଇଁ ବୋଲି ଆପଣ ଯଦି ପାରିବେ ପ୍ରତି 10 ମିନିଟ୍ରେ 15 ମିନିଟ୍ରେ ଥରେ ଫାର୍ମ ଭିତରେ ଗୋଟେ ରାଉଣ୍ଡ ମାରିପାରିବେ। ଆପଣ ଯେ ରେଗୁଲାର ଫ୍ୟାନ୍ ଚଲାଉଥିବେ ଫ୍ୟାନ୍ ବନ୍ଦ କରିଦେଇପାରିବେ, ଯଦି କିଛି ସମୟ ପାଇଁ ଫ୍ୟାନ୍ ବନ୍ଦ କରୁଛନ୍ତି ତାହେଲେ ବାଡ଼ ଅଟୋମେଟିକ୍ ଉଠିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍କଲର୍ ବନ୍ଦୋବସ୍ତ ଅଛି, ମଝିରେ ମଝିରେ ସ୍ପ୍ରିଙ୍କଲର୍ ଚଲାଇଲେ ବି ବାଡ଼ କ'ଣ କରିବ ନା, ତା ଦେହରେ ପାଣି ପଡ଼ିବ, ସିଏ ପରବାଡ଼ିବ ଏଣ୍ଡ ସେ ଜାଗାରେ ଉଠିବ। କିମ୍ବା ରେଡିଏସନ୍ କମାଇବା ପାଇଁ, ରେଡିଏସନ୍ କମାଇବା ପାଇଁ ଆମେ କ'ଣ କରିପାରିବା ନା, ଫାର୍ମରେ ଯେତିକି ଆମର ଛୁଆ ପଡ଼ୁଛି ଛୁଆଙ୍କର ମାତ୍ରା କମାଇ ଦେଇପାରିବା। ଏଣ୍ଡ ଚେଷ୍ଟା ଆମେ ଆଉ ଗୋଟେ କ'ଣ କରିପାରିବା ନା, ଯେମିତି ଆମେ ଗଲାକାଲି କଥା ହେଲେ ଷ୍ଟ୍ରେସ୍ ବେଲ୍ କିମ୍ବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ୟାକୁ ଯଦି ଦେଉଛନ୍ତି, କୁକୁଡ଼ା ଭିତରେ କ'ଣ ହେବ ନା ଏନର୍ଜି ଫିଲ୍ ହେବ, ଏଣ୍ଡ ଇନ୍ସାଇଡ୍ କୁକୁଡ଼ାର ଭିତରୁ ହିଁ କୁକୁଡ଼ାର ବଡ଼ିର ଟେମ୍ପରେଚର୍ କଣ୍ଟ୍ରୋଲ୍ ମେଡ଼ିସିନ୍ ମାଧ୍ୟମରେ କରିପାରିବା, ଏହାଦ୍ୱାରା ରେଡିଏସନ୍ ଆମର କମିବ। ଏଣ୍ଡ ତିନି ନମ୍ବର ଜିନିଷ ରହିଲା କନଭିକ୍ସନ୍, ଯେଉଁଟାକି ଆମେ ବାହାର ଟେମ୍ପରେଚର୍କୁ କେମିତି କ'ଣ ଥଣ୍ଡା କରିକିରି ଆମ ଫାର୍ମ ଭିତରକୁ ଟେମ୍ପରେଚର୍ କମ୍ରେ ଆଣିପାରିବା। ଏ ତିନିଟା ଜିନିଷକୁ ଯଦି ଆମେ ଧ୍ୟାନ ଦେବା, କୁକୁଡ଼ା ନେଚୁରାଲ୍ ବ୍ରିଦିଂ ନେବ, ତାକୁ ଅବନର୍ମାଲ୍ ବ୍ରିଦିଂରେ ଆବଶ୍ୟକ ପଡ଼ିବନି, ଇଭାପୋରେଟେଡ୍ କୁଲିଂ ସିଷ୍ଟମ୍ ତା ବଡ଼ିରେ ଆକ୍ଟିଭେସନ୍ କରିବାକୁ ଆବଶ୍ୟକ ପଡ଼ିବନି, ଏଣ୍ଡ ମୋର୍ଟାଲିଟିରୁ ଆମେ ବହୁତ ମାତ୍ରାରେ ବଞ୍ଚିଯାଇପାରିବା। ଆପଣ ଯଦି ପ୍ରକୃତ ଜିନିଷଟା କ'ଣ ଜାଣିଦେଇପାରିଲେ ଗୋଟେ ଗୋଟେ ଜିନିଷକୁ ରିଲେଟ୍ କରିପାରିବେ। ହୋପ୍ ଯେ ଆଜିର ଟପିକ୍ରେ ଆମେ କଥା ହେଲେ ଆଉ ମୁଁ ଆପଣମାନଙ୍କୁ ଏ ଜିନିଷଟା କିଛି ମାତ୍ରାରେ ଆପଣଙ୍କ ଦିମାଗରେ ଆଇଡ଼ିଆ ଦେବାକୁ ଚେଷ୍ଟା କରିଥିଲି ଯେ କୁକୁଡ଼ାରେ ଷ୍ଟ୍ରୋକ୍ ହେବାର ମେନ୍ କାରଣ କ'ଣ, ତାକୁ ଆମେ କେମିତି କ'ଣ ସଲ୍ୟୁସନ୍ କାଢ଼ିପାରିବା। ୱାନ୍ସ ଏଗେନ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯାହା କ୍ୱେଶ୍ଚିନ୍ ଅଛି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରୁଛନ୍ତି, ବହୁତ ବଢ଼ିଆ, ମୁଁ ତା'ର ବି ରିପ୍ଲାଇ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଉଛି। ଏଣ୍ଡ ଯଦି ପାରୁଛନ୍ତି କମେଣ୍ଟ ବକ୍ସରେ କରନ୍ତୁ, ୟାଦ୍ୱାରା କ'ଣ ନା ଆମର ଗୋଟେ କମ୍ୟୁନିଟି ଯେଉଁ ତିଆରି ହେଉଛି, ଯେଉଁ ଆମେ ଫାର୍ମର୍ମାନେ ଯେଉଁ ଗୋଟେ ଜାଗାରେ ଆସୁଛନ୍ତି, ସେଇଟା ଅନ୍ୟ ଫାର୍ମର୍ ପାଖରେ ଯଦି ସେ କ୍ୱେଶ୍ଚିନ୍ ଥିବ ସିଏ ବି ଜାଣିପାରିବ, ନାଇଁ ନାଇଁ ଏଇଟା ତ ମୋର ବିଜାନୁଇନ୍ କ୍ୱେଶ୍ଚିନ୍। ଏଣ୍ଡ ଏଇଥିରେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କେବଳ କୁକୁଡ଼ା ଫାର୍ମରେ ହେଉଥିବା ପ୍ରୋବ୍ଲେମ୍ ଏବଂ ତା'ର ସଲ୍ୟୁସନ୍, ତାକୁ କେମିତି ଆଉ ଟିକିଏ ସୁନ୍ଦର ଭାବରେ କରିହେବ, କେମିତି ଲାଭବାନ କରିହେବ, ସେ ବିଷୟରେ ଆମେ ଗୁଡ଼ାଏ ବହୁତ ବଢ଼ିଆ ବଢ଼ିଆ ଟପିକ୍ର ଭିଡ଼ିଓ ନେଇକରି ଆସୁଛୁ। ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ନିଜ ଚିହ୍ନା ପରିଚୟରେ ଯିଏ ବି କୁକୁଡ଼ା ଫାର୍ମର ଅଛନ୍ତି ତାକୁ ସେୟାର କରନ୍ତୁ।
ନଲେଜ୍ ସବୁବେଳେ ବାଣ୍ଟିଲେ ବଢ଼େ, ଆପଣ ଯେତିକି ଲୋକଙ୍କୁ ବାଣ୍ଟିବେ ତା ଦ୍ୱାରା ଆପଣ ବି ନଲେଜ୍ ବଢ଼ିବ, ହୁଏତ ସିଏ କିଛି କ୍ୱେଶ୍ଚିନ୍ ପଚାରିବ, ସେ କ୍ୱେଶ୍ଚିନ୍ ଆପଣଙ୍କୁ ବି ରିଲେଟ୍ କରିପାରିବେ, ଆପଣ ମୋତେ ପଚାରିବେ, ତା'ର ଆନ୍ସର୍ ମୁଁ ଦେବାକୁ ଚେଷ୍ଟା କରିବି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଆଉ ଲମ୍ବା କରିବାନି, ଆସନ୍ତାକାଲି ଆମେ ଆଉ କିଛି ମେଡ଼ିସିନ୍ ଉପରେ ଟପିକ୍ ନେଇକରି ଆସିବା। ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।